हाय फ्रेंड, गुड मॉर्निंग, नमस्कार, जय जगन्नाथ। मुँ रश्मि, स्वागत कर रश्मिता ओडिया डेली ब्लॉग को। आपण मैंने भल रुहंतु एवं खुशी रुहंतु, मोर आशा। आम तो बहुत खुशी ही अच्छु। आज हूँ संडे, सका सका तो सब तो कम सर, गाधिक पिठा कुजा कर सारे, ब्लॉग ही सका सका आरंभ करदे। छुआ तो आज स्कूल ट्यूशन देखे जाए ना, बस घर पाठ पढ़ुंत, बापा पढ़ाई कौट बुलाई छुआ मैंने तो खाई सारे। कल रात घुगुन कर रखी, पिठा सकाल अल्प आना पिठा करदे, बापा खाली रुटी कर था, अटा काढ़ी चकड़ियापी। जनकर पड़सा घर जनकर मंगुड़ा हम भण जन मंगुड़ा हम डाक आसते रेडी जावापी। देखिए ब्लॉगटा सकाल टे आरंभ कर दिए, ताप जी आसले मे बापा पोहला मैं बछा बछी करी, मुंडा धोबी, भाजबी, दुनिया कम चलने जाए, मंगुला कम सारिकी पलैसु। ताप चलतु जा ब्लॉग बन हुए कि बन बन ना रखुची। ठीक हाँ, हलदी लगे मेहंदी भल हम दीटा मोबाइल लगे कौटा कौन कर जोड़े Thank you.
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆସିକି ତ ପାଞ୍ଚଟା ବାଜିଗଲାଣି। ମୁଁ ଆଉ ସେଠୁ ଯାଇଥିଲି ମଙ୍ଗଳିଆ ପାଇଁ, ଆସିକି ତା'ପରେ ବେଳ ହେଇଯାଇଥିଲା, ବାପାଙ୍କ ପାଇଁ ଖାଇବାକୁ ନଥିଲି, ଆସି ତତ୍ର ହେଇ ଖାଇବାକୁ କରିକି ଦେଲି। ତା'ପରେ ମାଛ ଧୋଇଲି, କାଟିଲି, ଭାଜିଲି, ତା'ପରେ ଭାତ ବି ଚୁଲିରେ ବସିଲି, ଆଉ ଗରମ ହେଲା, ଏତେ ଜୋରେ କାମ ଲାଗିଗଲା। ତା'ପରେ ଆଉ ଭିଡ଼ିଓ କିଛି ବନେଇ ନଥିଲି, ତ ଖାଇ ପିଇ ସାରି ଶୋଇ ପଡ଼ିଥିଲି। ଉଠିକି ବି ବହୁତ ସାରା କାମ ଥିଲା, କାମ ସାରିଦେଲି ପ୍ରଥମେ। ଦେଖନ୍ତୁ ମୁଁ ଏଇଠି ରେଡ଼ି ହେଇଯାଇଛି। ଆଜି ହେଉଛି ଯେଉଁ ଯଜ୍ଞ ଆମର ଏଇଠି ପାଖରେ ହେଉଛି, 9 ଦିନ ହେଲା ଆଜିକୁ ଯଜ୍ଞ ହେଲାଣି, ଆଜି ଲାଷ୍ଟ ବଢ଼ିବ। ଆଜି ବର୍ତ୍ତମାନ ଏଇନା ଆମେ ଯଜ୍ଞ ପାଖକୁ ଯିବୁ, ପୁଣ୍ୟା ହୋଇଥିବା ଯିବ ଯଜ୍ଞରେ, ଆମେ ଏଇନା ଯଜ୍ଞ ପାଖକୁ ଯିବୁ। ଫାଇନାଲି ରେଡ଼ି ବି ହେଇଗଲି। ମୁଁ ଦେଖନ୍ତୁ ଦେଖନ୍ତୁ ସିମ୍ପୁଲ ସା ମେକଅପ୍ ମୋର ଦେଖିନିଅନ୍ତୁ। ଏଇଟା କ'ଣ ଖାଉଛୁ? ଆଉ ଜଣେ ଏଠି ଖାଇବାରେ ବ୍ୟସ୍ତ ପୁରା ଦେଖନ୍ତୁ। ରଖୁଛି, ପୁଣି ଯଜ୍ଞ ପାଇଁ ଗଲେ ଆପଣଙ୍କ ସହିତ କଥା ହେବି। ଯଜ୍ଞ ପାଇଁ ରେଡ଼ି କରିନି, ଘିଅ ନଡ଼ିଆ ସବୁ ରେଡ଼ି କରିଦେ, ଯାହା ନେବା କଥା ପୁଣି ଆଉ ଯଜ୍ଞ କୁଣ୍ଡରେ ଦିଆଯିବ। ରଖୁଛି, ପୁଣି ପଛରେ କଥା ହେଉଛି। ଦେଖନ୍ତୁ ଏଇଠି ଆସିକି ଆମେ ଯଜ୍ଞ ପାଖରେ ଏଇଠି ଆସି ପହଞ୍ଚି ଯାଉଛୁ। ବହୁତ ସାରା ପହଞ୍ଚି ଯାଇଛୁ। ଝିଅ ପଛରେ ଭିଡ଼ିଓ କରୁଥିଲା ବୋଲି ମୁଁ ହିଁ ଦେଖିନଥିଲି, ତା'ପରେ ପଛକୁ ବୁଲେଇକି ଅନିଲା ବେଳକୁ ଦେଖିଲି ଝିଅ ଭିଡ଼ିଓ କରୁଛି, ସେଥିପାଇଁ ଆପଣମାନଙ୍କୁ ବି ଡାକିଦେଲି ଆସନ୍ତୁ। ଆଉ ଏଠି ଦେଖନ୍ତୁ ବହୁତ ସାରା ଦୋକାନ ବଜାର ପଡ଼ିଯାଇଛି। ମୁଁ ତ 3 ବର୍ଷ ହେଲା ଏଠି ଆସିକି ରହିଲିଣି, ଆଉ 2 ବର୍ଷ କୋଭିଡ଼ରେ ଯଜ୍ଞ ମାନେ କରୁଥିଲେ, ବନ୍ଦ ହିଁ କରୁନଥିଲେ ସମ୍ପୂର୍ଣ୍ଣ, କିନ୍ତୁ ଖାଲି ଯଜ୍ଞଟା କରୁଥିଲେ ସେମାନେ, 9 ଦିନ ଯାକ ଯଜ୍ଞ ଜାରି ରହୁଥିଲା, କିନ୍ତୁ ଲୋକ ଗହଳି ହେଉନଥିଲେ କି କେହି ଲୋକେ ବି ଯାଉନଥିଲେ, ଖାଇବା ପିଇବା ହେଉନଥିଲା କି ଦୋକାନ ବଜାର କିଛି ପଡ଼ୁନଥିଲା। ଯେହେତୁ ଆଜି ପୁଣ୍ୟ ଆହୁତି ଦିଆଯିବ ଯଜ୍ଞରେ, ବହୁତ ସାରା ଲୋକ ହେଇଛନ୍ତି, ଆଉ ବହୁତ ସାରା ଲୋକ ବି ଆସିଛନ୍ତି, ବହୁତ ବି ଦୋକାନ ପଡ଼ିଛି ଏଠି। ଦେଖନ୍ତୁ କି ଆମେ ଯଜ୍ଞ ମଣ୍ଡପ ପାଖରେ ଆସିକି ଫାଇନାଲି ଏଠି ପହଞ୍ଚି ଯାଇଛୁ। ଏଠି ବହୁତ ସାରା ବ୍ରାହ୍ମଣ ବସିକି ଆହୁତି ଦେଉଛନ୍ତି, ପାଠ ବି ଚାଲିଛି। ଦେଖନ୍ତୁ ଏଠି ମୁଁ ଆଗେ ଜୁଆର ହେଇ ଠାକୁରଙ୍କୁ ପାଦୁକା ବି ପାଇନେଲି, ଆଗେ ପାଦୁକା ପାଇଲି ତାପରେ ଜୁଆର ହିଁ ହେଲି। ଯଜ୍ଞରେ ଦେବା ପାଇଁ ଯେଉଁ ଘିଅ ଆଉ ନଡ଼ିଆ ନେଇଯାଇଥିଲି, ଏଠି ନନାଙ୍କୁ ହିଁ ଦେଇଦେଲି। କିନ୍ତୁ ବହୁତ ସାରା ନଡ଼ିଆ ଆଣି ଦେଇଥିଲେ ଯଜ୍ଞ କୁଣ୍ଡରେ ଦେବା ପାଇଁ, ବହୁତ ସାରା ନଡ଼ିଆ, ମାତ୍ର ଏତିକି ତ ଦେଇଛନ୍ତି, ପଛରେ ବି ବହୁତ ଲୋକ ଆସିକି ବହୁତ ନଡ଼ିଆ ଦେଇଥିଲେ। ଆପଣମାନେ ହିଁ ଏନ୍ଜୟ କରିନିଅନ୍ତୁ, ଯେଉଁମାନେ ଯଜ୍ଞଟା ଲାଗୁଛୁ, ମୁଁ ଭଏସ୍ ରେକର୍ଡ ଦେଉଛି, ଏପଟରେ ଝିଅ ମୋ ସାଙ୍ଗରେ ଲାଗିଛି, ଡିଷ୍ଟର୍ବ କରୁଛି ମୋତେ। ଆଜି
গরম হচ্ছে, ফ্যানটা ঘরে গাড়ি বদলে নাইট কিনে দিয়েছি, ফ্যানটা ঘরে বসে আছে, ফ্যানটা কামাই রুখে রুটি কর দিয়ে সব পাঠিয়ে দিয়েছি ঘরে আর বছর নিয়ে গেছে, এত ধুম আছে খাইছেন গুপচুপ খাইলে, তারপরে আইসক্রিম, তারপরে ধুম কম চুটকি সমস্ত চুটকি হয়তো ঠিকঠাক হয়েছে ভিতরে। বিভিন্ন প্রকার ধরে যে খাই আমার এই সজ্জার সজ্জ কথা আর বসে খাইছি খাইতে শান্তিতে মাছ গরম করে হয়েছে শরীর ছাড়া জানে প্লিজ সবসক্রাইব করতু, লাইক শেয়ার কমেন্ট করতু, রাখছি।